କଳାକାରଙ୍କ ସାଧନା ସଫଳତା, କଳାକାରଙ୍କ ଯନ୍ତ୍ରଣା ଅକୁହା କଥା, କଳାକାରଙ୍କ ପ୍ରେରଣା ସୃଷ୍ଟି ସମ୍ଭାର, କଳାକାରଙ୍କ ଭାବନା ହୃଦୟର ସ୍ୱର, କଳା ଆଉ କଳାକାରଙ୍କ ସୂତ୍ରଧର ଅମୃତ କଳାକାର, ଅମୃତ କଳାକାର। ନମସ୍କାର, ଅମୃତ କଳାକାର ସାକ୍ଷାତକାର ଅକୁହା କଥାକୁ ମୁଁ ସ୍ୱାଗତ କରୁଛି ରାଜକିଶୋର ଗୋଚ୍ଛାୟତ। ଆଜି ଆମ ସହିତ ଜଣେ ଯୁବ ପ୍ରତିଭା ଅଛନ୍ତି, ଓଡ଼ିଶାର ଜଣେ ସୁନାମଧନ୍ୟ ଯୁବ କଣ୍ଠଶିଳ୍ପୀ, ଅନେକ ମଞ୍ଚରେ ଯିଏ ଶ୍ରୋତାମାନଙ୍କୁ ଭଜନରେ ହଜେଇ ଦିଅନ୍ତି, ସେଇ କଳାକାର ଆଜି ଆମେ ତାଙ୍କୁ ଆମର ଅମୃତ କଳାକାର ପାଇଛି। ଆମେ ବହୁତ ଖୁସି ଆଜି ତାଙ୍କ ସହିତ କିଛି ଅକୁହା କଥା ଆଦାନ ପ୍ରଦାନ କରିବୁ। ତାଙ୍କ ସଙ୍ଗୀତ ଜୀବନୀ, ତାଙ୍କର ସଙ୍ଗୀତ ଜୀବନ କେମିତି ଆସିଛି ଏପର୍ଯ୍ୟନ୍ତ, ଆସନ୍ତୁ ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ସ୍ୱାଗତ କରୁଛୁ ଚିତ୍ତ। ନମସ୍କାର। ନମସ୍କାର। ଆପଣ ଖୁବ୍ କମ୍ ବୟସରେ ବହୁତ ବାଟ ଆଗେଇ ଯାଇଛନ୍ତି, ମଧ୍ୟ ଗୋଟେ ପପୁଲାର ସିଡ଼ି ଚଢ଼ିଛନ୍ତି। ଆମେ କିଛି କଥା ପଚାରିବା ପୂର୍ବରୁ ପ୍ରଥମେ ଜାଣିବୁ ଆପଣଙ୍କ ବାସସ୍ଥାନ, ମାନେ ଜନ୍ମସ୍ଥାନ କେଉଁଠି, କେଉଁଠି ଆପଣ ଜନ୍ମ ହୋଇଛନ୍ତି? ମୋର ନିଜ ଘର ହେଲା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ମିଶ୍ରପୁର ଗାଁ, ହେଲା ମୋ ଗାଁ, ନେଟିଭ୍ ପ୍ଲେସ୍। ଯଦିଓ ମୁଁ ଜନ୍ମ ହୋଇଛି ସେଠି, କିନ୍ତୁ ବଢ଼ିଛି ବଡ଼ବିଲ, କେଉଁଝର ବଡ଼ବିଲ ଅଞ୍ଚଳରେ। ଆଚ୍ଛା। କାରଣ ବାପା ଆମର ସେଠି ଚାକିରି କରିଥିଲେ IDC ଅଣ୍ଡରରେ, କଳିଙ୍ଗ ଆଇରନ୍ ୱାର୍କସରେ, ତେଣୁ ମୋର ପିଲାବେଳ ଅପ୍ ଟୁ ଗ୍ରାଜୁଏସନ୍ ମୋର ସେଇଠି କଟିଗଲା। ଆଚ୍ଛା। ଗାଁରେ ଯେଉଁ ମାନେ ଜନ୍ମସ୍ଥାନ, ସେଠି କିଏ କିଏ ରହୁଛନ୍ତି? ସେଠି ରହୁଛନ୍ତି ମୋର ପରିବାରର କିଏ ରିଲେଟିଭ୍, ଦାଦା, ବାପା, ସାନ ଭାଇ, ଦାଦା, ଖୁଡ଼ି, ତାଙ୍କ ପିଲାମାନେ ସବୁ ସେଠି ରହନ୍ତି, ସେ ରହୁଛନ୍ତି। ଆଜ୍ଞା। ଆଚ୍ଛା। ସଙ୍ଗୀତ ଜୀବନ କେମିତି ଆରମ୍ଭ ହେଲା? ସଙ୍ଗୀତ ଜୀବନ ସାର୍ ମୋର ବଡ଼ବିଲରୁ ଆରମ୍ଭ ହୋଇଥିଲା, ବଡ଼ବିଲରେ, କେଉଁଝର, କେଉଁଝର ବଡ଼ବିଲରେ। ପିଲାବେଳେ ମୁଁ ଗାଉଥିଲି, କାରଣ ସଙ୍ଗୀତଟା ଗୋଟେ ପାଠପଢ଼ା ସେଇଠି ଥିଲା, ପାଠପଢ଼ା ମୋର ସେଇଠି, ସ୍କୁଲ କଲେଜ ସବୁ ସେଇଠି। ଆଜ୍ଞା। ପିଲାବେଳେ ମୁଁ ଗୀତ ବୋଲୁଥିଲି, ଯାହା କ୍ୟାସେଟ୍ରେ କ୍ୟାସେଟ୍ ବାଜୁଥିଲା, ମୋତେ ଭାରି ଭଲ ଲାଗୁଥିଲା। ସେତେବେଳେ ଯେଉଁ ଗୀତ ଭଲ ଲାଗୁଥିଲା, ଭଜନ ଯାହା ଭଲ ଲାଗୁଥିଲା, ମୁଁ ତାକୁ ଶୁଣିକି ଉଠାଇକି ଗାଉଥିଲି, ଲୋକମାନେ ଖୁସି ହେଉଥିଲେ, ବାପା ମାମା ମାନେ ତାଙ୍କର ମଧ୍ୟ ଭାରି ପ୍ରୋତ୍ସାହନ ମଧ୍ୟ ଥିଲା, ଯେହେତୁ ଗୋଟେ ସଙ୍ଗୀତ ଆମ ବଂଶ ଭିତରେ ଥିଲା। କାରଣ ମୋ ବାପା ମଧ୍ୟ ଗୀତ ବୋଲନ୍ତି, ବଡ଼ ଭାଇ ଗୀତ ବୋଲନ୍ତି, ଭଉଣୀ ଗୀତ ବୋଲନ୍ତି, ଆଉ ମୋ ସାଆନ୍ତ ଯେମାନେ ବାପାଙ୍କର ଦାଦା ହେବେ, ଆମେ ସାଆନ୍ତ ବୋଲି ଡାକୁ, ବହୁତ ବଢ଼ିଆ। ଆଉ ତେଣୁ ସିଏ ଭାରି କଳା ନୈପୁଣ୍ୟ ବ୍ୟକ୍ତି ଥିଲେ। ତା ମାନେ ଘରର ପରିବାରରେ ସମସ୍ତଙ୍କ ଭିତରେ କଳାର ରୁଚି ସମସ୍ତଙ୍କ ପାଖରେ ଥିଲା। ଆଜ୍ଞା ଆଜ୍ଞା। ତେଣୁ ଇଏ ଗୋଟେ ବଂଶବାଦ ହିସାବରେ ବୋଧହୁଏ ମୋ ପାଖକୁ ଆସିଛି, ମାନେ ପୃଷ୍ଠପୋଷକ। ଆଜ୍ଞା। ତେଣୁ ଘରେ ସବୁବେଳେ ପ୍ରୋତ୍ସାହନ ଥାଏ ସଙ୍ଗୀତ। ପ୍ରଥମ ପ୍ରଥମ ଖଡ଼ିଛୁଆ କିଏ କରିଛନ୍ତି ସଙ୍ଗୀତର, ସାରେଗାମା ଆରମ୍ଭ କାଉଟୁ ହେଇଛି? ଆଜ୍ଞା ଆଜ୍ଞା, ମୁଁ ନିଶ୍ଚିତ ଭାବେ ସେଇଟା କହିବାକୁ ମୋତେ ଭାରି ଆନନ୍ଦ ଲାଗିବ। ସର୍ବପ୍ରଥମ ଆପଣ ଏଇ ଯେଉଁ ଅନୁଷ୍ଠାନ ମୋତେ ଆମନ୍ତ୍ରଣ କରିଥିବାର, ଯେମିତି ଗୋଟେ ଆସରକୁ, ସେଥିପାଇଁ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ପାଖରେ ଚିର ଋଣୀ। ଏଇଥିପାଇଁ ଯେ ଏଇଠି ମୋ ଗୁରୁଙ୍କର ନାଁ ମୋତେ ଆଜି କହିବାକୁ ମୋତେ ଆଜି ସୁଯୋଗ ମିଳୁଛି। ପ୍ରଥମ ଖଡ଼ିଛୁଆ ସଙ୍ଗୀତର ବଡ଼ବିଲରେ ଥିଲେ ମୋର ଗୁରୁ କ୍ଷିତିପ୍ରସାଦ ମିଶ୍ର, ସେ ଚାକିରି କରିଥିଲେ ସେଠି, ବାପା ମୋର ଯେଉଁଠି ଚାକିରି କରିଥିଲେ ସେ ମଧ୍ୟ ସେଠି ଚାକିରି କରିଥିଲେ। ମୁଁ ଜାଣିନଥିଲି ସଙ୍ଗୀତର ଏମିତି ସାରେଗାମାପା ଦିନ ସେ ଶିକ୍ଷା, ଗୀତ, ସେଇଟା ଗୀତ ଚାଲିଥିଲ, ଗାଇ ଦେଉଛି ଜଣେ ମାନେ ସେ ହେଲା ଗୀତ, ଏମିତି ବୋଧ ବହୁତ ପିଲାଙ୍କ ଧାରଣା ଥିବ, ମୋର ମଧ୍ୟ ସେଇଆ ଥିଲା। ତେଣୁ ଆମେ ଗାଉଥିଲୁ, କାରଣ ଯେପର୍ଯ୍ୟନ୍ତ ଗୁରୁ ଜଣେ କରିନି ମାନେ ସେ ଗୀତ ହିଁ ଥିବ, ଗୁରୁ ହେଲା ମାନେ ସଙ୍ଗୀତ କ'ଣ ସେ ଜାଣିଲା। ତେଣୁ ସେଠି ଯେଉଁ ଗୁରୁ କ୍ଷିତିପ୍ରସାଦ ମିଶ୍ର ସାଙ୍କର ତାଙ୍କ ନଜର ଥରେ ମୋ ଉପରେ ପଡ଼ିଲା, ସେ ଅନୁମାନ କଲେ ପିଲାଟା ଭଲ ଗାଉଛି। ତେଣୁ ତାଙ୍କ ଆଡ଼ୁ ସେ ମୋତେ ଯେମିତି ନିମନ୍ତ୍ରଣ କଲେ, ଆଚ୍ଛା ତୁମେ ସାରେଗାମ ପାଦିନାସ ଶିଖ, ଏଥିରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ତା'ର ପରୀକ୍ଷା ମଧ୍ୟ ଦିଆଯାଏ, ଆମର ଗାନ୍ଧର୍ବ ମହାବିଦ୍ୟାଳୟ ମଣ୍ଡଳ ମୁମ୍ବାଇ ଅଣ୍ଡାରେ ଆମେ ପରୀକ୍ଷା ସବୁ ଦେଇଥିଲୁ। ସେଇଠୁ ତାଙ୍କ ସହିତ ରେଗୁଲାର ମୋର ଟଚ୍ରେ ରହିଲେ ଏବଂ ମୁଁ ଶିକ୍ଷାଟା ସେଇଠୁ ରୀତିମତ ଆରମ୍ଭ ହେଲା। ତାପରେ ପାଠପଢ଼ା ଚାଲିଥାଏ, ପାଠପଢ଼ା ଚାଲିଥାଏ, ଡିଗ୍ରୀ କରିଛନ୍ତି ସଙ୍ଗୀତ ସହିତ, ସଙ୍ଗୀତ ସହିତ ମୋର ପାଠପଢ଼ା ଗ୍ରାଜୁଏସନ୍ ମୋର ବିକମ୍, ତାପରେ MBA HR, ତାପରେ ମୁଁ କଲି ଡିପ୍ଲୋମା ଇନ୍ ଜର୍ନାଲିଜିମ୍। ଆଚ୍ଛା। ଏତେ ପାଠ ପଢ଼ିଲେ ତା ଭିତରେ ଏବେ କ'ଣ ମାନେ ବୃତ୍ତି, କ'ଣ ବୃତ୍ତି? ଏବେ ଗୋଟେ ମୁଁ ଗୋଟେ ବେସରକାରୀ ସଂସ୍ଥାରେ ମଧ୍ୟ ଚାକିରି କରୁଛି,
ତାସ୍ତ ସଙ୍ଗୀତଟାକୁ ମଧ୍ୟ ଚାଲିଛି ଚାଲିଛି ଆଚ୍ଛା ତ ଭୁବନେଶ୍ୱରକୁ କେବେଠୁ ଆସିଲେ ଭୁବନେଶ୍ୱରକୁ 2002 ମସିହାରେ ମୁଁ ଆସିଲି 2002ରୁ ଆଜ୍ଞା ଆଚ୍ଛା ତାପରେ ସଙ୍ଗୀତର ମୋଡ଼ ଟିକେ ଚେଞ୍ଜ ହେଲା ନିଶ୍ଚୟ ନିଶ୍ଚୟ ଭୁବନେଶ୍ୱର ଆସିଲା ପରେ ତାପରେ ସେଇ ଜର୍ଣ୍ଣିଟା କେମିତି ରହିଲା ସେଇ 2002ରୁ 2000 ଭୁବନେଶ୍ୱର ଆସିଲା ପରେ ସେଥିମଧ୍ୟ ଏଠି ମଧ୍ୟ ମୋର ପାଠପଢ଼ା ଚାଲିଥାଏ ପାଠପଢ଼ା ସହିତ ମୁଁ ଗୋଟେ ସଂସ୍ଥାରେ ଚାକିରି ଆରମ୍ଭ କଲି ଆଚ୍ଛା ଚାକିରି ସହିତ ଧୀରେ ଧୀରେ ଏଇଠି ଦର୍ଶକମାନଙ୍କୁ କହି ରଖିବାକୁ ଚାହୁଁଛି ସାର୍ ବସିଛନ୍ତି ରାଜକିଶୋର ସାର୍ ସିଏ ମଧ୍ୟ ମୋର ଗୁରୁ ଭୁବନେଶ୍ୱର ଆସିଲା ପରେ ସାର୍ଙ୍କ ସହିତ ପରିଚୟ ହୁଏ ସାର୍ଙ୍କ ପାଖରୁ କିଛି ବର୍ଷ ମଧ୍ୟ ସଙ୍ଗୀତ ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଇଥିଲି ତାପରେ କାଳକ୍ରମେ ସାର୍ ମଧ୍ୟ ବ୍ୟସ୍ତ ରହିଗଲେ ଏବଂ ଘରର ଦୂରତା ମଧ୍ୟ ଗୋଟେ କାରଣ ହେଲା ଯାହାଫଳରେ କି ଆଉ କେଉଁ କେଉଁ ଗୁରୁମାନଙ୍କୁ ସାନ୍ନିଧ୍ୟ ପାଇଲେ ତାପରେ ମୋର ଆଉ ଜଣେ ଗୁରୁ ଗୁରୁ ବାଳକୃଷ୍ଣ ବେହେରା ସାର୍ ହିନ୍ଦୁସ୍ତାନର କ୍ଲାସିକାଲ ଆଉ ଏବେ ମଧ୍ୟ ମୁଁ ତାଙ୍କ ସହିତ ସମ୍ପର୍କ ଅଛି ଏବଂ ତାଙ୍କଠାରୁ ଶିକ୍ଷା ଗ୍ରହଣ କରୁଛି ତେଣୁ ମୋ ଜୀବନରେ ଏଇ ତିନି ଜଣ ଗୁରୁଙ୍କର ବିଶେଷ ଅବଦାନ ରହିଛି ମୋର ସଙ୍ଗୀତମୟ ଜୀବନ ଅନେକ ମଞ୍ଚରେ ଆପଣଙ୍କୁ ଦେଖାଯାଏ ମାନେ ବହୁତ ମଞ୍ଚରେ ଦେଖାଯାଏ ଗାଇବାର ତା ଭିତରେ ଯେମିତି ଆଜିକାଲି ଗୋଟେ ଚାଲିଛି ସବୁ ଗୀତ ରେକର୍ଡ଼ କରୁଛନ୍ତି କି କୌଣସି ପ୍ରଫେସନାଲ୍ ୱେରେ ଛାଡ଼ୁଛନ୍ତି ସେମିତି କିଛି କରିଛନ୍ତି ଆଜ୍ଞା ଆଜ୍ଞା ମୁଁ ଆଜିକାଲି ତ ଜାଣୁଛନ୍ତି ୟୁଟ୍ୟୁବ୍ର ଯୁଗ ଆଉ ସେ ଆଗ ଯୁଗ ନାହିଁ ଯେଉଁ 15 ବର୍ଷ ତଳେ ଥିଲା ବିଭିନ୍ନ ପ୍ରକାର କ୍ୟାସେଟ୍ କମ୍ପାନୀ ଆସୁଥିଲେ ପ୍ରଡ୍ୟୁସର୍ ଆସୁଥିଲେ ରୀତିମତ ଚାଲିଥିଲା କିନ୍ତୁ ଗୋଟେ ଘରଣା ଚେଞ୍ଜ ହେଇଯାଇଛି ଗୋଟେ ଜମାନା ସେ ଚାଲିଯାଇଛି ତାର କାରଣ ହେଲା ପାଇରେସି ଆପଣ କ'ଣ ମାନେ ମାନେ ବିଭିନ୍ନ ପ୍ରକାର ସଙ୍ଗୀତ ଭିତରୁ କେଉଁଟା ଭଲ ପାଆନ୍ତି ମାନେ ଆଧୁନିକ ସଙ୍ଗୀତ ବା ଶାସ୍ତ୍ରୀୟ ସଙ୍ଗୀତ କିମ୍ବା ଆଜିକାଲି ଯେଉଁ ଚାଲିଛି ଲଘୁ ସଙ୍ଗୀତ କହିଲେ ମୋତେ ସେଇ ଜିନିଷଟା ଭଲ ଲାଗେ ଯେତେବେଳେ ଶାଳୀନତା ପୂର୍ବକ ସଙ୍ଗୀତ ରହୁଥିବ ଭଜନ ତ ମୋର ବହୁତ ପ୍ରିୟ ଏବଂ ଆଧୁନିକ ମଧ୍ୟ ମୋର ଭାରି ପ୍ରିୟ ମୁଁ ଗୀତ ବୋଲେ ଆଧୁନିକ ଗୀତ ମଧ୍ୟ ବୋଲେ କିନ୍ତୁ ଯେଉଁଥିରେ ଶାଳୀନତା ରକ୍ଷା ହେଉଥିବ ସେଇଭଳି ଗୀତ ମୋତେ ମୋର ରୁଚି ତାହେଲେ ଏବେ ଯେଉଁ ଅନେକ ଗୀତ ବାହାରୁଛି ତାହେଲେ ସେ ତ ବହୁତ ଗୀତ ଭଲ ଲାଗୁନଥିବ କିଛି କିଛି ଗୀତ ଅଛି ମୋ ରୁଚି ସମ୍ପନ୍ନ ହେଇପାରେ ନାହିଁ ମାର୍କେଟ ଚାଲିଛି ମାର୍କେଟ ତ ଗ୍ରହଣ କରୁଛି ଆଉ ନିଜେ ଗ୍ରହଣ କରିପାରୁଛନ୍ତି ବୋଧ ହୁଏ ତାର ଉତ୍ତର ନା ହବ ତାହେଲେ ଆପଣଙ୍କ ମତରେ ଯେଉଁଟା ରୁଚି ସମ୍ପନ୍ନ ଗୀତ ଗୋଟେ ଗାଇକି ଦର୍ଶକଙ୍କୁ ଶୁଣେଇବେ ନିଶ୍ଚିତ ଭଜନ ମୁଁ ଗୋଟେ ଗୀତ ଶୁଣେଇ ଦେବା ତାପରେ ପୁଣି କଥା ଜାରି ରଖିବି ଆଜ୍ଞା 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 ମୁଁ ଦର୍ଶକମାନଙ୍କୁ ଏଇଠି କହି ରଖିବାକୁ ଚାହୁଁଛି ସାର୍ଙ୍କ ନିର୍ଦ୍ଦେଶନାରେ ଗୋଟେ ଗୀତ ମୁଁ ଗାଇଥିଲି ଗୋଟେ ସୁନ୍ଦର ମୋର ତ ଗାଇଛନ୍ତି ଅନେକ ଗୀତ ଗାଇଛନ୍ତି ଅଲଗା କେଉଁ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଗାଇଛନ୍ତି ପ୍ରଥମେ ଗାଇ ଶୁଣନ୍ତୁ ଗୋଟେ ଆଜ୍ଞା ଆଜ୍ଞା ଆଉ କେତେଜଣ ମ୍ୟୁଜିକ୍ ଡାଇରେକ୍ଟର ଯେମିତି ସଞ୍ଜୟ ଦାସ ବୋଲି ଜଣେ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ତାଙ୍କର ଗୀତ ମୁଁ ଟିକେ ବେଶୀ ଗାଇବାର ସୁଜନିକା ମ୍ୟୁଜିକ୍ରେ ଗାଇବାର ଅଧିକା ସୁଯୋଗ ପାଇଛି ଲେଖକ ମନ ଅଛନ୍ତି ଆଜ୍ଞା ଆଜ୍ଞା ଲେଖକ କୃଷ୍ଣପ୍ରିୟା କର ମ୍ୟାଡ଼ାମ କାହିଁ ଆମର ପ୍ରାୟ ଭୁଲି ଯାଆନ୍ତି ମୁଁ ଦେଖେ ଅନେକ କଳାକାର ଭୁଲି ଯାଆନ୍ତି ଗୀତଟି ଶିଖିଗଲା ନାଇଁ ନାଇଁ ସେଇଟା କିନ୍ତୁ ଠିକ ନୁହଁ ଆମେ ଗୀତଟେ ଗାଉଛନ୍ତି ଗୀତର ମୂଳ ଜିନିଷ ହେଲା ଗୀତିକାର ସେ ଗୀତିକାର ଯଦି ନିଶ୍ଚିତ ସମସ୍ତଙ୍କୁ ଶ୍ରେୟ ଦେବା ଦରକାର ନିଶ୍ଚିତ ଭାବେ ଏଇଟା ଟିମ୍ ୱାର୍କ ଜିନିଷ ତା ଭିତରେ ସମସ୍ତଙ୍କର ପ୍ରଚେଷ୍ଟା ଥାଏ ସେ ଜିନିଷଟା ହବା ଆମେ ଗୀତଟା ବୋଲୁଛୁ କାହା ଗୀତ ବୋଲୁଛୁ ସେ ଗୀତିକାର ଯଦି ନ ଲେଖିଥାନ୍ତେ ଆମେ ବୋଲିଥାନ୍ତୁ କାହାକୁ ସ୍ୱରକାର ଯଦି ସ୍ୱର କରିନଥାନ୍ତା ଆମେ ବୋଲିଥାନ୍ତୁ ଦର୍ଶକ ବନ୍ଧୁ ଆସନ୍ତୁ ଚିତ୍ତବାବୁଙ୍କଠୁ ଗୋଟେ ସୁନ୍ଦର ଭଜନ ଶୁଣିନେବା ସେ ମଞ୍ଚରେ ତ ଅନେକ ଥର ଗାଉଛନ୍ତି ଆଜି ଲାଇଭ୍ ଆପଣଙ୍କ ସାମ୍ନାରେ ମଧ୍ୟ କିଛି ଗାଇଦେବେ ଆଜ୍ଞା ଆଜ୍ଞା ଗୀତର ଗୀତିକାର ହେଲେ କୃଷ୍ଣପ୍ରିୟା କର ଆଉ ଗୀତକୁ ସ୍ୱରରେ ସଜେଇଥିଲେ ସଞ୍ଜୟ ଦାସ ଏବଂ ଗୀତଟିକୁ ମୁଁ ନିଜେ ତାକୁ ୟୁଟ୍ୟୁବ୍ ମାଧ୍ୟମରେ ଗାଇବାର ସୁଯୋଗ ପାଇଥିଲି ସୁଜନିକା ମ୍ୟୁଜିକ୍ରେ ସମୟ ଚକରେ ବନ୍ଧା ମଣିଷ ଜୀବନ ସ୍ୱାର୍ଥପର ହୁଅ ନାହିଁ କେବେ ହେଲେ ସମୟ ଚକରେ ବନ୍ଧା ସମୟ ଚକରେ ବନ୍ଧା ମଣିଷ ଜୀବନ
स्वार्थपर हुओ नहीं केबे हेले जानो स्वार्थपर हुओ नहीं केबे हेले जानो विवेक रूपरे तुमे विद्यमान विवेक रूपरे तुमे विद्यमान स्वार्थ पर हुओ नहीं केबे हेले जानो स्वार्थ पर हुओ नहीं केबे हेले जानो बहुत बढ़िया ठीके पारंपरिक छाप रही आज्ञा आज्ञा बहुत सुंदर अच्छी बहुत बढ़िया भल गीत बहुत बढ़िया गीत हो पुरातन छाप किसी रही राग संगीत छाप रही भल एम गीत हवा दरकार अच्छा आपण मुझी जे गीत व्यतीत अनेक कला भी आपर अच्छी कौन कौन सब दर्शक मान जन कंठशिल्पी व्यतीत कंठशिल्पी संगीतटा मोर माने बहुत निशा ता छड़ा अनेक अकुआ कथा ता छड़ा रुचि अनेक जानी नथिबे मोर प्रिय दर्शक बंद मोर अभिनय भारी रुचि रही अच्छा तेणु पिला अभिनय प्रति टिके रुचि थिला तापरे भुवनेश्वर रवींद्र मंडप रे ड्रामा करियार सुजोग पाई अच्छा दुई तीन ड्रामा करियार सुजोग पाई अभिनय कर संगीतर प्रेरणा अच्छा जो मान प्रेरणा किसी रही किसी सैक्रिफाइस अच्छी आप पक्ष सर्वप्रथमे तार श्रेय देवी मोर बापा माँ मो पर क्या प्रेरणा सब रही था सी सब चाहती संगीतर केमती गोटे पर गोटे सोपान चढ़ियापाई तेणु ये सोपान तो बहुत लंबा बापा माँ के नहीं जाते मंच गीत गाँव तो बहुत जगह बापा नहीं जाए बापा भारी भजन प्रेमी खुशी हो भारी खुशी हूँ तेणु पाख बापा बर्तमान 74 एज रे सब जगह को जीवा तो संभव हो पारे नहीं तथा आखपाखे जो मंच होता है मुझे नहीं निजर संगीत साधना आप भावुंत सन्तुष्ट अच्छा ना आई कि अच्छे धीरे धीरे ये पहाच आम चढ़ियापाई चेष्टा करूचु संगीत शिक्षा जारी रही से केवेले निवृत्त होवार कथा आम के चिंता करनु कारण ये गोटे संगीत एत बड़ पारावार आए जो भाविदार मोर शिक्षा सरीगला से सीठी सरीगला आज्ञा तेणु मुझे शिक्षार्थी आधुनिक गीत गाई आधुनिक गीत गाई कौन मत भजन बेस भल पाँच मुझे बेस भजन भल पाए आगे भजन शुण दिखा आज्ञा यही परिप्रेक्षी में आउ गोटे सुंदर भजन मोर प्रिय दर्शक मानक शुणापी चाहूँगी जार संगीत निर्देशना देखा आ किए नुंती मोर सार राजकिशोर साहर से संगीत निर्देशना थिला नवग्रह म्यूजिक रे रिलीज होता जार गीतिकार थिले बैकुंठनाथ पति महाशय बढ़िया लिखिंट गीत जानपाल सर मुझे गीतटा कहूँ बैकुंठ सर बढ़िया लिखी मत भी मत न गई था मुझे पचार था गीत गाँव चंदन तुमे प्राणर चंदन नंदन बनचारी चंदन तुमे प्राणर चंदन नंदन बनचारी सुंदर पणे सारा त्रिभुवने सुंदर पणे सारा त्रिभुवने किए हेब तुम सरी चंदन तुमे प्राणर चंदन नंदन बनचारी बढ़िया निज कि बढ़िया कह रहा कि मत लेखाटा प्रथम बहुत भल लगी मान मान लेखक महोदय को बैकुंठनाथ पति धन्यवाद देवी जी बहुत बढ़िया लिखी थे स्वर मतलब पांच मिनट स्वर आज्ञा
আচ্ছা আমি এবে আহ কথা জারি রাখবা দর্শক মানুষ আপ কিছু কিছু আপনার অকুয়া কথা কহবে তো এমতি কিছু কথা রয়েছে যা কেবে কাহা সাথে শেয়ার করে না এমতি কিছু কথা অছে সেমিতি কথা বোধহয় কিছু না কেন আমার জীবনটা সবুলে খোলা কাগজ হি রয়েছে খোলা কাগজ এত বয়স হয়নি যে সেমতি কথা কিছু আসেনি আজ্ঞা আজ্ঞা আচ্ছা আচ্ছা ঘরে আর কি অনেক আপনার সহধর্মিণী হ্যাঁ আজ্ঞা গীত গাঁতি না সে যদিও গীত বোলতে কিন্তু গীত প্রতি তাঁর রুচি রয়েছে মতো প্রেরণা দিকে গীত ভাল পাঁচ গীত ভাল পাঁচ সেটা সেটা বড় বড় কথা আজ্ঞা কেউ মানকর গীত অনুপ্রাণিত করে যেমতি সিঙ্গর ওড়িশার কাহা গীত ভাল লাগে কেউ সিঙ্গর মানকর ওড়িশারে বহুত সিঙ্গরক মতে ভারি অনুপ্রাণিত করে নি বহুত গীত কেউ মানে ভজন সম্রাট ভিখারীবাবুঙ্ক নাম নিশ্চিত হবে নেবি বড়িয়া বাকৃষ্ণ দাস তাঙ্ক নাঁ নেবি রাউরকেলার জন বিশিষ্ট গুরু অনেক মো সারকর সে গুরু ক্ষিতি প্রসাদ মিশ্র সাঙ্কর গুরু নাঁ হল বি বুদ্ধ প্রসাদ রাও স্যার তাঁক গীত মাধ্যমে বহু অনুপ্রাণিত রেডিও সে হ্যাঁ সে জন দূরদর্শন এবং রেডিও আপ্রুভড আর্টিস্ট হিন্দুস্তানি শাস্ত্রীয় সঙ্গীতের বহু নাঁ তাঁকর সে গুরুঙ্কর তাঁক গীত মধ্যে মতো ভারি প্রভাবিত করে তাঁকর গাইকি আজকাল যেমন চলচ্চিত্র হচ্ছে আপনার পাড়ি কেবে পড়ুনি কিছু সেমতি কিছু না স্যার সেমতি সুযোগ মিলিনি না কিংবা ভজন ফজন হোনি মানে কনসেপ্টরে আসুনি না তো তাহলে রাষ্ট্রীয় স্তরের কেউ সং সিঙ্গরঙ্কর কণ্ঠশিল্পী মানকর গীত প্রভাব পকাইছি ভাল লাগে ওড়িয়ার ভজন আপনার দেখন্তু আমার ন্যাশনাল লেভেলের সিঙ্গর হিসাবে বলিউড সিঙ্গর কহিলে সোনু নিগম মহম্মদ অজিজ সুরেশ ওয়াটকরজি মানে বহুত ভজন গাইছন্তি এবং প্রত্যেকটি গীত অতি শ্রুতিমধুর এবং রুচিকর হয়ে পারিছে সেই গীতগুলি মধ্যে মতো ভালো লাগে মধ্যে বিভিন্ন প্রকার মঞ্চরে তাকে পরিবেশন করেছি যদি হিন্দি গীত আড়ক যদি যাবে হিন্দি ফিল্ম গীত তাহলে মতো মহম্মদ রফিঙ্কর গীত মতো বহু প্রভাব পকায় বহুত ভাল পায় তাঁর গীত শুনে আচ্ছা গোটে কথা মু এটি পচারি যদি আপনার খারাপ ন ভাবিবে যে আমি যেমতি গোটে সিঙ্গর গীতের বেশি অনুপ্রাণিত হুয়ে তাঁর জীবন কেবে পড়িছন্তি তাঁর জীবনী সিঙ্গর মানকর আজ্ঞা আজ্ঞা তাঁর জীবনীরে থাকে জনে কাহিঁকি এতে প্রতিষ্ঠা লাভ করছন্তি যদি সে কাহিঁকির প্রশ্ন আমি জানিবা তাহলে নিশ্চিত আসিযিব সাধনাকু তো আপনার এবে কেতে সময় সাধনা করছন্তি না করুনাহান্তি নাই সাধনা মু জারি রাখিছি আচ্ছা বিনা সাধনারে কলাক্ষেত্রে তিষ্ঠি রহিবা সম্ভব নুহ একথা মু মর্মে মর্মে অনুভব করি কেমিতি তাকে ম্যানেজ করছন্তি যেমিতি সময় তো হউনথিব নাই না সময় আছে হেই পারুছি সময় সময় নিশ্চিত হবে সমস্ত পাই সেই 24 ঘন্টা যেতে বড় লোকটে হেলে মধ্যে সময় সেই 24 ঘন্টা সেই 24 ঘন্টা ভিতরে হি আমু সব কিছু করিয়া পাই আমি যদি টাইম টেবিল করে দবা আমি নিজ উপর নির্ভর করছি নিজ উপর নির্ভর করছি মু সবদিন সকালে 2 ঘন্টা মু সর লগান সর লাগে সঙ্গীত কো নাই কোন যোজনা রইছি সঙ্গীতকে নিয়ে যোজনা কথা যে পচারে দেখন্তু সঙ্গীতকে নিয়ে মোর সাধনাটাকে মু জারি রাখি বলে ভাবিছি এবং মোর প্রিয় দর্শক মানুষ আগুক আহরি সুমধুর গীত ভেটি দেবি বলে মোর আশা এবং ভরসা এই আমি মো যোজনা মানে নিজকে আহরি তৈয়ার করিবে গীত যেহেতু আপনার কৌশল জন ছাত্র অবস্থায় অনেক এবং চালিছি স্ট্রগল চালিছি আজ্ঞা নির্দিষ্ট লক্ষ্য পৌঁছি হয়নি আজ্ঞা পৌঁছিয়াকু আহরি বাকি অছি বা পৌঁছি হব সঙ্গীতর তো সেমতি নির্দিষ্ট না যে এইটি ছুঁইদেলি সরিগেলা গোল সরিগেলা আজ্ঞা আজ্ঞা ঠিক কথা সঙ্গীতর সফলতা কেবে অন্ত নথায় তেমন আমি সে সফলতা পথর যাত্রী হয়ে রয়েছু চালিথিব সঙ্গীত সাধারণ জারি রইথিব সবু সঙ্গীত মানে সঙ্গীত শিল্পী মানে সবুলে বহুত খুশি রুহতি সবুলে তাঁর ভিতরে যা কষ্ট থাও না কী সবুলে সে খুশি থাকে সত্যি সে কোণ ভিতরে খুশি থাকে না সে উপরে হসু থাকে সমস্ত দেখি না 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 সেটা কৃত্রিম হস নুহ সে বাস্তবিক হস সে কেন সে পরমানন্দটা সে উপলব্ধি করতে সেটা বোধহয়
ସବୁ ସବୁ ବ୍ୟକ୍ତି ସେଇ ଜିନିଷଟା ଉପଲବ୍ଧି କରିପାରନ୍ତି ନାହିଁ। ତେଣୁ ସଙ୍ଗୀତ ଭିତରେ ରହିଲେ ସେ ଯେଉଁ ପରମାର୍ଥିକ ଅନୁଭବ ଅଛି ସେଇଟା କେବଳ ସଙ୍ଗୀତ ହିଁ ସେ ଜାଣିପାରେ। କାରଣ ଥରେ ଆମେ ହାରମୋନିୟମ ଧରିକି ଯେତେବେଳେ ଭଜନ ଗାଉଥୁ ଆମ ମନ ଭିତରେ ଆଉ କିଛି ନଥାଏ ସେତେବେଳେ, ସେଇଥିରେ ଆମେ ସବୁ ପାଇଯାଉ। ତେଣୁ ନିଶ୍ଚିତ ଭାବରେ ସେ ସଙ୍ଗୀତ ଶିଳ୍ପୀମାନେ ହୁଅନ୍ତୁ ବା ସଙ୍ଗୀତକାର ହୁଅନ୍ତୁ, ସେ ଯେଉଁ ଆନନ୍ଦଟା ପାଆନ୍ତି ସେଇଟା ଅନ୍ୟ ଜାଗାରେ ଆପଣ ପାଇବେନି। ଘରେ ଯେମିତି ଆପଣମାନଙ୍କୁ ନେଇକି ଖୁସି ହେଉଛନ୍ତି ଯେ ମୋ ପୁଅ ଗୀତ ଗାଉଛି, ସେମିତି ଆପଣଙ୍କର ଛୁଆ ପିଲା? ହଁ, ମୋର ଝିଅଟିଏ, ସେ ଛୋଟ ସେ ସଙ୍ଗୀତ କ୍ଷେତ୍ରରେ ଯିବ ନା ନାହିଁ ସେମିତି ଜଣାପଡ଼ିବ ଯାହା ସମୟ କହିବ। ନାଇଁ ନାଇଁ, ତାର ସଙ୍ଗୀତ ପ୍ରତି ରୁଚି ରହିଛି, ତାର ପିଲାବେଳୁ ମୁଁ ତାକୁ ଦେଖୁଛି। ଯଦିଓ ଗୀତ ଗାଇବା ପ୍ରତି ଟିକେ କମ୍ ରହୁଛି କିନ୍ତୁ ତାର ନୃତ୍ୟ ପ୍ରତି ଅଧିକ ରହୁଛି। ଯାହା ହଉ, ଯେଉଁଥିରେ ଗୋଟେ ହବା ଦରକାର। ମୁଁ ପ୍ରାକ୍ଟିସ୍ କଲାବେଳେ ଆସିକି ମୋ ସହିତ ଆସିକି ବସେ, ଆଉ ପ୍ରଭାବ ପଡ଼ୁଥିବ, ସଙ୍ଗୀତର ପ୍ରଭାବ ପଡ଼ୁଥିବ। କିଛି ଲୋକମାନେ କୁହନ୍ତି, ଏହା କେତେଦୂରକୁ ସତ୍ୟ ଆପଣ ଯଦି କହିପାରିବେ, ଯେ ପିଲାମାନଙ୍କୁ ଯଦି ସଙ୍ଗୀତରେ ଭର୍ତ୍ତି କରିଦେବା ତାହେଲେ ସେମାନେ ନଷ୍ଟ ହେଇଯିବେ, ତାଙ୍କର ପଢ଼ାପଢ଼ି ନଷ୍ଟ ହେଇଯିବ, ଆଉ ମନେ ରହିବନି ପଢ଼ା, ଏମିତି କିଛି ଅଛି? ନାଇଁ ନାଇଁ, ମୁଁ ଏହା ଫରକ ଯଦି ମୁଁ ଉତ୍ତର ଜାଣିଛି ତଥାପି ପଚାରୁଛି ଆପଣଙ୍କୁ, ପଚାରୁ ଜଣେ ଯୁବକ ଯୁବକ ଶିଳ୍ପୀ ବିଷୟରେ। ନାଇଁ, ମୁଁ କେବେ ହେଲେ ଏ କଥା ସପୋର୍ଟରେ ନୁହଁ। ସଙ୍ଗୀତଟା କଲେ ଯେ ତା ପାଠପଢ଼ା ନଷ୍ଟ ହେଇଯିବ, କେବେ ହେଲେ ସେ ନୁହଁ। ଆପଣ ଦେଖିବେ, ଯାହା ଆପଣ ବଲିଉଡ଼ ଇଣ୍ଡଷ୍ଟ୍ରି ଦେଖିବେ, ଯେଉଁମାନେ ସବୁ ସଫଳତା ସଙ୍ଗୀତର କ୍ଷେତ୍ରରେ ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ର ମଧ୍ୟ ଯଥେଷ୍ଟ ପରିମାର୍ଜିତ ଏବଂ ଯଥେଷ୍ଟ ଶିକ୍ଷା ଗ୍ରହଣ କରିଛନ୍ତି ମଧ୍ୟ। ମେନ୍ ହେଉଛି ଜଣଙ୍କ ରୁଟିନ୍, ସେଟା ରୁଟିନ୍ ଲାଇଫ୍ଟା କେମିତି କରୁଛି, ମୁଁ ଏତିକି ସମୟ ପ୍ରାକ୍ଟିସ୍ କରିବି, ଏତିକି ସମୟ ପାଠ ପଢ଼ିବି, ସବୁ ସେ ଏନ୍ଜୟ କଲା। ଇଏ ହେଲା ଗୋଟେ କଳା, ଇଏ ହେଲା ଗାନ୍ଧର୍ବ କଳା, ଏବଂ କଳା ମଧ୍ୟରେ ଇଏ ଶ୍ରେଷ୍ଠ। ତେଣୁ ୟା ପ୍ରତି ରୁଚି ରହିଲେ କେବେ ହେଲେ ପାଠପଢ଼ା ବ୍ୟାଘାତ ହେବ ନାହିଁ। ଆପଣ ଦର୍ଶକମାନଙ୍କୁ କ'ଣ କହିବେ, ଆମର ଆପଣମାନଙ୍କର ଆପଣମାନଙ୍କର ଯେଉଁମାନେ ସାଙ୍ଗସାଥି ଅଛନ୍ତି, ଆପଣ କ'ଣ କହିବା ପାଇଁ ଚାହିଁବେ, କ'ଣ ଯାହା ସେ ଖୁସି ହେବେ? ଦେଖନ୍ତୁ, ଆପଣମାନେ ସଙ୍ଗୀତକୁ ଭଲ ପାଉଛନ୍ତି ବୋଲି ଆମର କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଏହିଭଳି ଆପଣମାନେ ସଙ୍ଗୀତକୁ ଭଲ ପାଉଥାନ୍ତୁ। କଳା ସଂସ୍କୃତି ବଞ୍ଚିବା ପାଇଁ ଆପଣମାନଙ୍କର ଅବଦାନ ମଧ୍ୟ ବହୁତ ଅଧିକା। ଆପଣମାନେ ଯଦି ସଙ୍ଗୀତ ପ୍ରତି ରୁଚି ନ ରଖିବେ, ଆମେ କଳା ପରିବେଷଣ କରିବା କାହା ପାଇଁ, ଆମେ ଗୀତ ବୋଲିବା କାହା ପାଇଁ, ସଙ୍ଗୀତ ତିଆରି କରିବା କାହା ପାଇଁ? ତେଣୁ ଆପଣମାନେ ସଙ୍ଗୀତକୁ ଏଭଳି ଭଲ ପାଉଥାନ୍ତୁ। ଶେଷରେ ଗୋଟେ ପ୍ରଶ୍ନ ପଚାରିବି, ଯଦି ବା ଏ ପ୍ରଶ୍ନଟା ପ୍ରାୟ ମୁଁ ସମସ୍ତଙ୍କୁ ପଚାରିଦିଏ, କାହିଁକି ମୁଁ ଜାଣେ ନା, ବ୍ୟକ୍ତିଗତ ହେଇପାରେ ମୋର, ତଥାପି ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ କ୍ଷମା ଚାହୁଁଛି, ମାନେ ଗୋଟେ ଚାଲିଥିବ କଥା ବାଟରେ ଚାଲିଥିବ, ମୁଁ ଗୋଟେ ହଠାତ୍ ପଚାରିଦିଏ, ଆପଣ ଓଡ଼ିଶୀ ସଙ୍ଗୀତ ଶୁଣନ୍ତି? ଆଜ୍ଞା, ଓଡ଼ିଶୀ ସଙ୍ଗୀତ ମଧ୍ୟ ଶୁଣେ ପ୍ରାୟ। କାହିଁକି ଓଡ଼ିଶୀ ସଙ୍ଗୀତ, ମାନେ ଧରନ୍ତୁ ଯିଏ ବି ଜଣେ ଆସିଲେ ଓଡ଼ିଶୀ ସଙ୍ଗୀତଟି କାହିଁକି ଗାଉନାହାନ୍ତି ସମସ୍ତେ, ସେ କି ଜଣେ ଭଜନଟି ଗାଉଛି, ଗାଧନ ଗାଉଛି, କି ଫିଲ୍ମ, କିନ୍ତୁ ସେ ଆମର ଯେଉଁଟା ମୁଖ୍ୟ, ତାକୁ ଯେମିତି ବାଳକୃଷ୍ଣ ଦାସଙ୍କ ନାଁ କହିଲେ ତାଙ୍କର ଗୋଟେ ଗୀତଟେ ଗାଇପାରିଥିଲେ ହେଇଥାନ୍ତା ଓଡ଼ିଶୀଟି, ପ୍ରାୟ ରୁଚି କମିଯାଉଛି ଲୋକଙ୍କର ନା କ'ଣ? ନାଇଁ ସାର୍, ରୁଚି କମୁନି, ବୋଧହୁଏ ଆଉ କିଛି ପ୍ରଚାର ପ୍ରସାରର ଆବଶ୍ୟକତା ଅଭାବ ରହୁଛି। ଆଜ୍ଞା, ପ୍ରଚାର ପ୍ରସାରର ଅଭାବ ରହୁଛି, ଅଭାବ ରହୁଛି, ମୁଁ ଏଇଆ ଅନୁଭବ କରୁଛି। ନହେଲେ ମୁଁ ମୋ ବ୍ୟକ୍ତିଗତ ଭାବରେ କହୁଛି, ମୁଁ ବାଳକୃଷ୍ଣ ଦାସ ସାଙ୍ଗର ମଧ୍ୟ ଗୀତ ଶୁଣେ, ମୁଁ ତ କହିଥିଲି ଆପଣ ପ୍ରଥମ ପ୍ରଶ୍ନର ଯେଉଁ ଉତ୍ତର ଦେଇଥିଲି, ତାଙ୍କର ମଧ୍ୟ ଥକା ମନ ଚାଲ ଯିବା ମୁଁ ଗୀତ ମୋତେ ଭାରି ଭଲ ଲାଗେ, ମୁଁ ବିଭିନ୍ନ ଜାଗାରେ ମଧ୍ୟ ତାକୁ ପରିବେଷଣ ମଧ୍ୟ କରେ, ଆଉ ଯଦି ସୁଯୋଗ ମିଳିଥାନ୍ତା ମୁଁ ସେ ଗୀତ ମଧ୍ୟ ଗାଇଥାନ୍ତି। ଏବେ କିଛି ମଜା ପ୍ରଶ୍ନ, କ'ଣ ଖାଇବାକୁ ଭଲ ପାଆନ୍ତି? ମୁଁ ପ୍ରାୟତଃ ଭେଜିଟେରିଆନ୍। ଆଚ୍ଛା, ଆଉ ମୋତେ ଫୁଲକୋବି ଆଳୁ କଷା ମୋତେ ଭାରି ଭଲ ଲାଗେ। ତାହେଲେ ଘରକୁ ଗଲେ ଗୋଟେ ଦିନ ନିଶ୍ଚୟ ନିଶ୍ଚୟ। ଏବଂ ଆଉ ଗୋଟେ କଥା, ମୋତେ ନିଜେ ରୋଷେଇ କରି ମଧ୍ୟ ଦେବା ପାଇଁ ଭଲ ଲାଗେ। ଯେତେବେଳେ ଛୁଟି ଦିନମାନେ କରେ ଘର ପରିବାରରେ, ମୁଁ କହେ ମୁଁ ଆଜି ରୋଷେଇ କରିବି, ରୋଷେଇ କରିକି ଅନ୍ୟମାନଙ୍କୁ ଅପ୍ୟାୟିତ କରିବାରେ ମଧ୍ୟ ମୋତେ ଗୋଟେ ଆନନ୍ଦ ମିଳେ। ଆପଣଙ୍କ ସହଧର୍ମିଣୀ କି ବା ଆପଣଙ୍କର ମିସେସ୍ଙ୍କୁ ଆପଣ କ'ଣ କହିବେ କ୍ୟାମେରା ଆଗରେ, ଗୋଟେ ପଦରେ କହିପାରିବେ କିଛି? ଯାହା ହଉ, ସଙ୍ଗୀତ ପ୍ରତି ତାଙ୍କର ଭଲ ପାଇବା ରହିଛି, ସେଇଟା ହେଲା ମୋ ପାଇଁ ଗୋଟେ ଆଶୀର୍ବାଦ, ଏଇଭଳିଆ ଭଲ ପାଉଥାନ୍ତି। ତାଙ୍କର ଆଶୀର୍ବାଦ, ଈଶ୍ୱରଙ୍କ ଆଶୀର୍ବାଦ, ଈଶ୍ୱରଙ୍କ ଆଶୀର୍ବାଦ, ଈଶ୍ୱରଙ୍କ ଆଶୀର୍ବାଦ, ଆଶୀର୍ବାଦ କହିଲେ ସେ ଗୋଟେ ବିଶ୍ୱାସ ହେଲା ଗୋଟିଏ। ଆଚ୍ଛା, ଧନ୍ୟବାଦ, ଆମେ ବହୁତ କଥା ଆଲୋଚନା କଲୁ, ଆହୁରି ଅନେକ କଥା ରହିଯାଇଛି, ତ ସମୟ ଆସିଲେ ଆହୁରି ଅନେକ କଥା ଚିତ୍ତବାବୁ କହିବେ, ଆଉ ଏବେ ବି ସେ
ଷ୍ଟ୍ରଗଲ୍ ଅଛନ୍ତି, ଜଣେ ଛାତ୍ର ହିସାବରେ ଅଛନ୍ତି ଏବଂ ତାଙ୍କର ସାଧନା ଜାରି ରହିଛି, ଆଗକୁ ଜାରି ରହିବ, ଆଉ ନିଶ୍ଚୟ ସେ ଓଡ଼ିଶାର ଜଣେ ସଙ୍ଗୀତ କଣ୍ଠଶିଳ୍ପୀ ହିସାବରେ ପୁଣି ଆପଣଙ୍କୁ ଅନେକ ଗୀତ ଭେଟିଦେବେ, ଆମେ ଏତିକି ଆଶା କରୁଛୁ। ଆଉ ଜଗନ୍ନାଥ ତାଙ୍କର ସଙ୍ଗୀତ ଜୀବନୀ ଆଉ ତାଙ୍କର ବ୍ୟକ୍ତିଗତ ଜୀବନକୁ ସବୁବେଳେ ସୁଖମୟ କରନ୍ତୁ। ଆମ ଷ୍ଟୁଡ଼ିଓକୁ ଆସିଲେ ବହୁତ ଭଲ ଲାଗିଲା ଆପଣଙ୍କର, ବହୁତ ସମୟ ଗାଡ଼ିକି, ଆଉ ଆମେ ବହୁତ ଖୁସି। ତେଣୁ କେବଳ ପ୍ରଶଂସାକୁ ବଜାୟ ରଖିବା ପାଇଁ ପ୍ରଶଂସା ପତ୍ରଟିଏ ତିଆରି କରିଛୁ, ଆପଣଙ୍କର ଚିତ୍ର ଆପଣଙ୍କୁ ଦିଆଯାଉଛି। ତେଣୁ କିଛି ଏ ଛୋଟିଆ ଉପଢୋକନକୁ ମାନେ ହେ ମନ ନ କରି ଗ୍ରହଣ କରିବେ। ଥ୍ୟାଙ୍କ ୟୁ। ଇଏ ମୋ ପାଇଁ ମାନେ କୋଟି ଆଶୀର୍ବାଦ ନିଶ୍ଚିତ ଭାବରେ। ଇଏ ଗୋଟେ ବୃକ୍ଷାପଣ ପାଇଁ ବେଲ ଗଛ, ସଙ୍ଗୀତ ପାଇଁ ବହୁତ ଉପକାରୀ ଗଛ। ଏ ଗଛଟି ଆପଣ ଲଗେଇବେ, ବାଡ଼ିରେ ଲଗେଇବେ, ଯଦି ବାଡ଼ି ନଥିବ କାହାର ପଡ଼ିଶା ଘର ବାଡ଼ି ବି ଲଗେଇବେ, ଗଛଟି ବଢ଼ୁ। ସମସ୍ତଙ୍କୁ ଆମେ କହୁଛୁ ଗୋଟିଏ ଗୋଟିଏ ଗଛ ଲଗେଇବା ପାଇଁକି, ଯେଉଁ କଳାକାରମାନେ ଆସୁଛନ୍ତି ସମସ୍ତଙ୍କୁ ଗୋଟେ ଗଛ ବି ଦେଉଛୁ। ଆଉ ଆପଣଙ୍କ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କୁ ଧନ୍ୟବାଦ। ଥ୍ୟାଙ୍କ ୟୁ ଭେରି ମଚ୍। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।